Hello friends, welcome back to my new mini vlog। ତ ସାଙ୍ଗମାନେ, ଆପଣ ଭାବି ପାରୁଥିବେ ଇଏ ସିଲଭର ଜରିରେ କ'ଣ ଅଛି। ପାଓ ଅଛି। ହଁ ଆଜ୍ଞା, କାରଣ ମୋର ବର୍ଥଡ଼େ ଥିଲା। କେବେ ବର୍ଥଡ଼େ ଥିଲା ଜାଣିଛନ୍ତି? ଜୁନ୍ 15, ରଜ ସଂକ୍ରାନ୍ତିରେ ମୋର ବର୍ଥଡ଼େ ଥିଲା। କିନ୍ତୁ ମୋ ଦେହ ବହୁତ ଖରାପ ଥିଲା ସାଙ୍ଗମାନେ। ମୋତେ ବହୁତ ଜୋରେ ଥଣ୍ଡା ଆଉ ଟିକେ ମାନେ ଜ୍ୱର ଜ୍ୱର ବି ଟିକେ ହେଇଯାଇଥିଲା। ତ ସାଙ୍ଗ ମାନେ, ମୋର ହବି କ'ଣ କହିଲେ ଜାଣିଛନ୍ତି? କହିଲେ କି ଠିକ୍ ଅଛି, ତୁ କିଛି ଖାନା ଫାନା ବନାନା, ମୁଁ ବାହାରୁ ମାନେ ଆମେ ଅର୍ଡ଼ର କରିଦେବେ। ସେମିତି ବି ତୋର ବର୍ଥଡ଼େ ତ ସେଲିବ୍ରେସନ୍ ବି ହେଇଯିବ ଛୋଟିଆ। ତ ଫ୍ରେଣ୍ଡ ତ କ'ଣ ମୁଁ କହୁଛି, ମୋ ମୁଣ୍ଡ ଖରାପ ହେଇଗଲାଣି। ତ ଏଇଠି ହବି କ'ଣ କଲେ, ଗୋଟେ ପନିର ବିରିୟାନୀ ଗୋଟେ ମଗେଇଦେଲେ ଆଉ ପାଓଭାଜି ମଗେଇଦେଲେ। ତ ମୋତେ ତ ଟୋଟାଲି ଖାଇବାକୁ ଇଚ୍ଛା ନଥିଲା। ମୁଁ କହିଲି, ତୁମେ ଦୁଇ ଜଣ ପାଇଁ ମଗେଇଥାଅ, ମୁଁ ତାହିଁରୁ ଟିକେ ଖାଇଦେବି। ଯେହେତୁ ମୋତେ ମାନେ ଥଣ୍ଡା ହେଲେ ତ ଜାଣିଥିବେ, ଟେଷ୍ଟଲେସ୍ ପୁରା, କିଛି ବି ଟେଷ୍ଟ ଜଣାପଡ଼େନି। ତ ମୁଁ କ'ଣ ଖାଇବି, ତୁଛାରେ ଖାଇକି ୱେଷ୍ଟ କରିବା? ତ ତାଙ୍କେ ଦୁଇ ଜଣ ମଗେଇଥିଲେ, ତାହିଁ ଭିତରୁ ମୁଁ ଟିକେ ଦୁଇଟା ପାଓ ଖାଇ ଦେଇଥିଲି। ଯେହେତୁ ତ ଆଗକୁ ମୋତେ ଟିକେ ମେଡ଼ିସିନ ତ ଖାଇବାକୁ ପଡ଼ିବ ନା, କ'ଣ ତ ଖାଇବା ଦରକାର। ତ ମସ୍ତ ଏମିତି ମୁଁ ପିଆଜ ଫିଆଜ ପକେଇକିରି ତାହିଁରେ ମୁଁ ମସ୍ତ ଦୁଇଟା ପାଓ ଖାଇଦେଲି। ଏବେ ଦେଖିଲେ ଏମିତି ଲାଗୁଛି, କାଶ ମୁଁ ସେ ଟାଇମ୍ରେ ପୁରା ପାଓ ଭାଜି ଖାଇ ଦେଇଥାନ୍ତି। କିନ୍ତୁ ସେ ଟାଇମ୍ରେ ମୋତେ ଟୋଟାଲି ଖାଇବାକୁ ଇଚ୍ଛା ହେଉନଥିଲା, ଥଣ୍ଡା ବହୁ ମାତ୍ରାରେ ହେଇଯାଇଥିଲା। ଆଉ ତ ଆପଣମାନେ ଭାବିବେ, ଆକୁ କେଉଁ କେଉଁ ମାନେ କେଉଁ ଚେହେରା ଗୁଡ଼ା ଆକୁ ଦୁସୁନ ତ କାହିଁ ଥଣ୍ଡା ହେଲା ଭଳିଆ? କାହିଁକି ନା ରଜଟା ଥିଲା, ତ ଟିକେ ସଜବାଜ ହେବା ଦରକାର ନିହାତି। ତେଣୁକରି ମୁଁ ଟିକେ ସଜବାଜ ହେଇଯାଇଥିଲି। ତ ମୋତେ ଥଣ୍ଡା ହେଇଛି ନା ନାହିଁ, ସେଇଟା ଆପଣମାନେ ଆଗକୁ ନିଶ୍ଚିତ ଦେଖିଲେ ଜାଣିପାରିବେ। ମୁଁ ଗୋଟେ ଛୋଟିଆ କ୍ଲିପ୍ଟେ ନେଇଛି, ମାନେ ମେଡ଼ିସିନ ଖାଇଲା ଟାଇମ୍ରେ। ଆଉ ଏଠି ମୁଁ ପାଓ ଭାଜିର ଟେଷ୍ଟଟା କହୁଥିଲି କେମିତି ଲାଗୁଛି। ସତରେ ସାଙ୍ଗମାନେ, ମୋତେ ଟେଷ୍ଟ ତ ଜଣାପଡ଼ୁନଥିଲା, ତଥାପି ଟିକେ ପାଟିକି ଲାଗୁଥିଲା, ହଁ, ଟେଷ୍ଟ ଭଳିଆ। ତ ଏଇଠି ଯେମିତି ସନ୍ଧ୍ୟା ହେଇଗଲା, ମୁଁ ଶୋଇକିରି ଉଠିଲି ତ ବହୁତ ଜୋରେ, ମତଲବ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ଟପ ଟପ କଲେ ଆଖିରୁ ନାକରୁ ଖାଲି ପାଣି ଏକା ବାହାରୁଥିଲା। ମୁଁ ହବିଙ୍କୁ କହିଲି, ତୁମେ ପ୍ଲିଜ୍ ଯାଅ, ମୋ ପାଇଁ ମେଡ଼ିସିନ ଧରିକି ଆସ। ତ ତାଙ୍କେ ଧରିକି ଆସିଲେ, ମୁଁ ମେଡ଼ିସିନ ଖାଇଲି। ଯେମିତି ମୁଁ ମେଡ଼ିସିନଟା ଖାଇଛି, କ'ଣ କହିବି ଆଉ, ଗୋଟେ 10-15 ମିନିଟ୍ ଠକ ପୁରା ବନ୍ଦ ହେଇଛି ମୋର ଥଣ୍ଡା, ଡାଇରେକ୍ଟ କୁଆଡ଼େ ଉଡ଼ିଲା। ତ ମୋତେ ଟିକେ ଭଲ ଭଲ ବି ଲାଗିଲା କି ଚଲୋ, ମୋର ଟିକେ ଭଲ ଲାଗିଲା, ରିଲାକ୍ସ ବି ଲାଗିଲା। ତ ଯେମିତି ମୋତେ ଭଲ ଲାଗିଲା, ତ ସେମିତି ମୁଁ ବାହାରୁ ବାହାରି ପଡ଼ିଲି ମୋର ଝିଅ ପାଇଁ ସ୍କୁଲ ପାଇଁ, ମାନେ ସ୍କୁଲ ପାଇଁ, ତାର ସ୍କୁଲ ଖୋଲିଯିବ, ଡ୍ରେସ୍ ଆଣିବା ଦରକାର। ତ ଏଇ ଦୋକାନରେ ଦେଖନ୍ତୁ, ଏତେ ଭିଡ଼, ମାନେ ବହୁତ ଲାଇନ୍ ଲାଗିଥିଲା, ଲମ୍ବା ଲାଇନ୍ ଲାଗିଥିଲା। ମୁଁ ଦେଖେଇନି ଆପଣମାନଙ୍କୁ ସେଇଟା। କିନ୍ତୁ ଝିଅ ପାଇଁ ତ ସ୍କୁଲ ଡ୍ରେସ୍ ନେବାକୁ ବାଧ୍ୟ। ତଥାପି ଗୋଟେ ହିଁ ଡ୍ରେସ୍ ମିଳିଲା, ଆଉ ଗୋଟେ ଡ୍ରେସ୍ ମିଳିଲାନି। ଆଉ ଥରେ ୱେଡ଼ନେସଡେରେ ଆସିବାକୁ କହିଲେ। ତ ଏମିତି ହିଁ ସାଙ୍ଗମାନେ, ମୋର ଦିନଟି ଆଜିର କଟିଥିଲା ରଜ ସଂକ୍ରାନ୍ତି ପରାରେ। ଆଉ ମୋର ବର୍ଥଡ଼େ ବି ଥିଲା। ବର୍ଥଡ଼େ ତ ସେମିତି କିଛି ଖାସ୍ ଗଲାନି। ଠିକ୍ ଅଛି ସାଙ୍ଗମାନେ, କ'ଣ କରିବା, ଛାଡ଼ନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। Bye bye.